ସମସ୍ତ ଛାତ୍ରମାନଙ୍କୁ ନମସ୍କାର। ଆଉ ଆଜିର ଆମେ ଯେଉଁ ପାଠଟି ପଢ଼ିବା ଏଇଟା ହେଲା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା କଳାମାଣିକରେ। ଏ ବିଷୟରେ ଆମେ ଏଠାରେ କ'ଣ କରିବା ପଢ଼ିବା। ଏଠାରେ ଆମେ ଯେଉଁ କବିତାଟି ପଢ଼ୁଛେ ସେଇ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ ଯଦି ଆମେ ଟିକେ ଆଲୋଚନା କରିବା, ସିଏ ହେଲା ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଦେଖ, ଯୁଗ ବିଷୟରେ ଏଠି ଯଦି କୁହାଯାଇଛି ଗୋଟେ ୱାର୍ଡ଼ ଅଛି କ'ଣ? ରୀତି ଯୁଗ। ଏ ରୀତି ଯୁଗ କ'ଣ? ଏ ରୀତି ଯୁଗ କହିଲେ ଯେପରି ପ୍ରତ୍ୟେକ, ଯଦି ଆମେ ସାହିତ୍ୟକୁ ଛାଡ଼ିକି ଯଦି ଆମେ ଦେଖିବା ଦ୍ୱାପର ଯୁଗ, ତ୍ରେତୟା ଯୁଗ, ମାନେ ପ୍ରତ୍ୟେକ ଯୁଗରେ ଭଗବାନ ଅବତାର ଗ୍ରହଣ କରିଥିଲେ ଏବଂ ତାଙ୍କର ଅଲଗା ଅଲଗା ରୂପ ଥିଲା। ଠିକ୍ ସେଇଭଳିଆ ଏଠି ସାହିତ୍ୟର ମଧ୍ୟ ଯୁଗ ଅଛି। ସାରଳା ଯୁଗ ଅଛି, ରୀତି ଯୁଗ ଅଛି, ଏଭଳିଆ ସବୁଜ ଯୁଗ ଅଛି। ଏଭଳିଆ ବିଭିନ୍ନ ପ୍ରକାର ଯୁଗ ଆମେ ଦେଖିବା। ତ ପ୍ରତ୍ୟେକ ଯୁଗ ଯେହେତୁ ତୁମର ବର୍ତ୍ତମାନ ଅଧିକ ନାହିଁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ନାହିଁ। ତ କେବଳ ଏତିକି ପିଲାମାନେ ତୁମେ ମନେ ରଖ, ରୀତି ଯୁଗ କବି କିଏ ହେଉଛନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର। ସେ ଜନ୍ମଗ୍ରହଣ କରିଥିଲେ କେଉଁଠି? ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତାମାନ ରଚନା କରିପାରୁଥିଲେ। ହେଲା, ଆଉ କ'ଣ? ପରେ ସେ ରାଧାକୃଷ୍ଣ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କଲେ। ତାଙ୍କର ପୁସ୍ତକ ଗୁଡ଼ିକ ହେଲା କେଉଁଟା? ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବଲେ ହୁଁଟି ଇତ୍ୟାଦି ତାଙ୍କର କେତେ ଗୁଡ଼ା ହେଲା କ'ଣ ଲୋକପ୍ରିୟ ପୁସ୍ତକ ବା କବିତା। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67ଟି ଛାନ୍ଦରୁ ଅଣାଯାଇଛି। ଦେଖ, ଏଇଠି ଯେଉଁଟା ଆମେ ପଢ଼ୁଛେ, ଆଚ୍ଛା, ଏଠି ଗୋଟେ ୱାର୍ଡ଼ ଆସିଛି କ'ଣ? କାବ୍ୟ। କାବ୍ୟ କ'ଣ? ଯେମିତି ଆମେ ଗୋଟେ ପାଠକୁ ବା କବିତାକୁ ପଢ଼ୁଛୁ, ତ କବିତାଟି ଗୋଟେ ପୃଷ୍ଠା ରହିଥାଏ କିମ୍ବା 2 ପୃଷ୍ଠା ରହିଥାଏ। ଯଦି ଧରିନିଅ କବିତାଟା ଗୋଟେ ମୋଟା ବହି ଆକାରରେ ଅଛି, ଯେମିତି ଭାଗବତ ବହି ପୁରା ମୋଟା ଅଛି, ସେଇଟା କ'ଣ? ଗୋଟେ ପୁରା କାହାଣୀକୁ ବର୍ଣ୍ଣନା କରାଯାଇଛି। ମାନେ ଗୋଟେ ବହିରେ ହିଁ ଯଦି ପୁରା କାହାଣୀ କବିତା ଆକାରରେ ବର୍ଣ୍ଣନା କରାଯାଇଛି ବା କିଛି ସେଭଳିଆ ଅଛି, ତାହେଲେ ସେଟାକୁ ଆମେ କ'ଣ କହିବା? କାବ୍ୟ ବୋଲି କହିବା। ଗୋଟେ ଗଳ୍ପ କ'ଣ? 1 ପୃଷ୍ଠା 2 ପୃଷ୍ଠା ରହୁଛି, ସେଟାକୁ ଆମେ ପଢ଼ିଲେ କ'ଣ କହୁଛୁ? ଗଳ୍ପ କହୁଛୁ। ଯଦି ଗପଟି ଗୋଟେ ମୋଟା ପୁସ୍ତକରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ଗୋଟେ କାହାଣୀକୁ ବୁଝାଇଥାଏ, ତାକୁ ତାହେଲେ ଆମେ କ'ଣ କହୁଛୁ? ଉପନ୍ୟାସ କହୁଛୁ। ଠିକ୍ ସେଇଭଳିଆ କାବ୍ୟ ବି ସେଇଭଳିଆ। କବିତା ଅଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ପୁସ୍ତକରେ ଗୋଟେ କବିତାର ସାରାଂଶ ଦିଆଯାଇଛି ବା ଗୋଟେ କାହାଣୀକୁ ସେ ବର୍ଣ୍ଣନା କରୁଛି, ତାହେଲେ ସେଟାକୁ ଆମେ କ'ଣ କହିବା? କାବ୍ୟ ବୋଲି କହିବା। ତାହେଲେ ଏଇଟା ଆସିଛି କେଉଁଠୁ? କହୁଛି ଇଏରୁ ଯେଉଁ ବିଦଗ୍ଧ ଚିନ୍ତାମଣି ଅଛି, ତାର ଯେଉଁ 67ଟି ଛାନ୍ଦ ଯେଉଁ ଅଛି, ସେଇଠୁ ତାହେଲେ ଏଟାକୁ କ'ଣ କରାହେଇଛି? ଅଣାଯାଇଛି। ଏଠି ଆଉ କ'ଣ କରାଯାଇଛି? ଏଇ ବିଦଗ୍ଧ ଚିନ୍ତାମଣି ଯେଉଁ କଳାମାଣିକରେ ଅଛି, ଏଟା ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ ବିଷୟରେ କିଛି ବର୍ଣ୍ଣନା କରାଯାଇଛି। ସେ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ତାହେଲେ ସନ୍ଧ୍ୟା ସମୟରେ, ସାୟଂ ସମୟରେ, ସେଟାକୁ କ'ଣ କୁହାଯାଏ? ଗୋଧୂଳି ସମୟ ବୋଲି ମଧ୍ୟ କୁହାଯାଏ। କାହିଁକି? ସେହି ସମୟରେ ଶ୍ରୀକୃଷ୍ଣ ବା ଅଧିକାଂଶ ଗ୍ରାମମାନଙ୍କରେ ତୁମେ ଦେଖିଥିବ, ଗାଈ ଗୋରୁମାନେ ସନ୍ଧ୍ୟା ସମୟରେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି ବା ଫେରନ୍ତି। ତ ସେହି ସମୟରେ ସେ ଯେହେତୁ ଫେରନ୍ତି, ସେଟାକୁ ଗୋଧୂଳି ସମୟ ମଧ୍ୟ କୁହାଯାଇଛି। ତ କିନ୍ତୁ କିଛି ଗୋଟେ କାରଣ ହେତୁ ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ସେଦିନ ଫେରିବାରେ ତାଙ୍କର ବିଳମ୍ବ ହୋଇଛି। ତାଙ୍କ ମାତାଙ୍କ ନାମ କ'ଣ? ଯଶୋଦା। ସେ ଟିକେ ବ୍ୟସ୍ତ ହୋଇଛନ୍ତି। ଏହି କବିତାରେ ବାତ୍ସଲ୍ୟମୟୀ
ମାତୃ ହୃଦୟରେ ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବାତ୍ସଲ୍ୟ ମାୟା କହିଲେ ମାଆଙ୍କର ଭଲ ପାଇବା। ମା ନିଜ ପୁତ୍ର ବା ନିଜ ଝିଅଙ୍କୁ କେତେ ସ୍ନେହ କରନ୍ତି, କେତେ ଭଲ ପାଆନ୍ତି, ସେଇ ଜିନିଷକୁ ଏଠାରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯଶୋଦାଙ୍କର ତ ପ୍ରିୟ ପୁତ୍ର ଭାବରେ ଶ୍ରୀକୃଷ୍ଣ ଥିଲେ, ତ ତାଙ୍କ ପ୍ରତି ତାଙ୍କ ମନରେ କେତେ ଭଲ ପାଇବା ଅଛି ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ବର୍ତ୍ତମାନ ସେଟାକୁ ପଢ଼ିବା। ଆଚ୍ଛା ପିଲା, ତୁମେ ଏଠି ପିଲାମାନେ ଯେଉଁମାନେ ପଢ଼ୁଛ ମୋ ସାଙ୍ଗରେ ଯେଉଁମାନେ ଯୋଡ଼ିକି ଅଛ, ତ ସେମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବ। ଏଠି ଯେଉଁ କଳାମଣିକରେ ଅଛି, ଯେଉଁଟାକି ଆମେ ବିଦଗ୍ଧ ଚିନ୍ତାମଣିର 67ଟି କାବ୍ୟରୁ ଅଣାଯାଇଛି ବା ଛନ୍ଦରୁ ଅଣାଯାଇଛି। ଏଠି 3 ପାଦରେ ଗୋଟେ ପଦ ହେଇଛି। ପାଦ କ'ଣ? ପାଦ ହେଲା, ଏଇଟା ହେଲା 1, ଏଇଟା ହେଲା 2 ଆଉ ଏଇଟା ହେଲା 3। ଏଇ 3 ପାଦରେ କ'ଣ ହେଇଛି? ଗୋଟେ ପଦ ହେଇଛି। ଏ ଯେଉଁ ପ୍ରଥମ 2ଟା ପଦ ଦେଖୁଛ, ଏଠାରେ କେତେଟି ଅକ୍ଷର ଅଛି? 14ଟି ଅକ୍ଷର ଅଛି। କେତେଟି? 14ଟି। ତୁମେ ଏଇଭଳିଆ ଯଦି ପ୍ରତ୍ୟେକ ଜିନିଷରେ ଗଣିବା ପାଇଁ ଯିବ, ତାହେଲେ ଏଇ 2ଟାରେ ବି କ'ଣ ହେଇଯିବ? ତୁମର 14ଟି ଅକ୍ଷର ହିଁ ତୁମକୁ ମିଳିବ ହେଲା। ଏଇଟାରେ ବି ଆଉ ଏଇଟାରେ ବି କେତେଟା ଅଛି? 14ଟା। ତୁମେ ତୁମ ବହିରେ ଗଣି ନେବ, ଏଇଠି ଯେତିକି ବି ଅଛି ତୁମକୁ ଲାଗୁଛି ଏଇ ଯେଉଁ ଲାଇନ୍ଟା ଅଛି ଏଇଟାରେ ଅଧିକ ଅଛି ନା? ତୁମେ ଗଣିବ, ଏଇ ଲାଇନ୍ ତୁମକୁ 14ଟି ମିଳିଯିବ। ଅର୍ଥାତ୍ ମୁଁ କହିବା କଥା ହେଲା, ଏଠି ଯେତିକି ଲାଇନ୍ ଅଛି ଏଇଭଳିଆ ସାଇଡ଼୍ରେ ପ୍ରଥମ 2ଟି ପଦରେ ତୁମର କେତେଟି ଅକ୍ଷର ରହୁଛି? 14ଟି ଅକ୍ଷର ରହୁଛି। ତାପରେ ଯେଉଁ କଳାମାଣିକ ଅଛି, କଳାମାଣିକ ସବୁଗୁଡ଼ାରେ ସମାନ ଅଛି, ସେଠାରେ ହିସାବ କରିବା ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଯାହା କହିଲି ହୁଏତ ବୁଝିପାରୁଥିବ। ଏଇଗୁଡ଼ା ଯେଉଁ ଦେଖୁଛ, ଏଗୁଡ଼ା ସବୁ 14ଟି ଲେଖାଏଁ ଅକ୍ଷର ଅଛି ହେଲା। ତ ଷ୍ଟାର୍ଟ କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା କଳାମାଣିକରେ। କାନନ ମାନେ ଏଠି ଗୋଟେ ଆସିଲା କାନନ। ଏଠି ଆଉ ଗୋଟେ ଶବ୍ଦ କ'ଣ ଆସିଲା? କାନନ। କାନନ ମାନେ କ'ଣ? ବଣ ବା ଜଙ୍ଗଲ। କୃଷ୍ଣ ବିଳମ୍ବିତ, ବିଳମ୍ବିତ କହିଲେ ଡେରିରେ। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ଭାଳୁଛନ୍ତି, ଏଠି ଆଉ ଗୋଟେ ୱାର୍ଡ଼ ଆସିଛି କ'ଣ? ଭାଳୁଛନ୍ତି। ଏଇ ଭାଳୁଛନ୍ତିର ଅର୍ଥ ହେଲା ଚିନ୍ତା କରିବା। କ'ଣ? ଚିନ୍ତା କରିବା। ଅର୍ଥାତ୍ ଯେଉଁ ତାଙ୍କ ମାତା ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମାତା ଅଛନ୍ତି, କୃଷ୍ଣ ଯେହେତୁ ରାତି ଅଧିକ ହୋଇଯାଇଛି, ବିଳମ୍ବ ହୋଇଯାଇଛି, ସେ ଫେରି ନାହାନ୍ତି, ସେଥିପାଇଁ ସେ କ'ଣ କରୁଛନ୍ତି? ଚିନ୍ତିତ ଅଛନ୍ତି। କଳାମାଣିକରେ ଏଠି ଯେଉଁ ୱାର୍ଡ଼ଟି ୟୁଟିଲାଇଜ୍ କରାଯାଇଛି କ'ଣ? କଳାମାଣିକରେ ସେଟା ଭଗବାନ ଶ୍ରୀକୃଷ୍ଣଙ୍କ ନାମକୁ ବୁଝାଉଛି ବା ତାଙ୍କ ଅର୍ଥରେ ଏଠାରେ ବ୍ୟବହାର କରାଯାଇଛି। ନିଧନ ସଂଖାଳି ମୋର ଦରିଦ୍ର ପ୍ରସରା, ଅନ୍ଧର ଲଉଡ଼ି ବାବୁରେ ହୃଦୟର ରତ୍ନହରା। ତାହେଲେ ସେ କ'ଣ କହୁଛନ୍ତି? ଯେ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ହୃଦୟର ରତ୍ନର ହାରା। ଅର୍ଥାତ୍ ଦେଖ, ରତ୍ନ ପ୍ରତ୍ୟେକ ଜିନିଷ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ ମୂଲ୍ୟବାନ ହୋଇଥାଏ। ଠିକ୍ ସେଇଭଳିଆ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦା ମାତାଙ୍କର ହୃଦୟର ରତ୍ନ। ଆଉ କ'ଣ? ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କହିଲେ, ଦେଖ, ଅନ୍ଧ ଯେମିତି ଚାଲିବା ପାଇଁ ବା ନିଜର ମାର୍ଗ ବା ରାସ୍ତାକୁ ପ୍ରାପ୍ତ କରିବା ପାଇଁ ସେ ଏକ ବାଡ଼ି ସାହାଯ୍ୟରେ ନିଜର ମାର୍ଗକୁ ଦର୍ଶନ କରିଥାଏ। ସେଇଭଳିଆ ବୃଦ୍ଧ ଅବସ୍ଥାରେ ଯିଏ ସାହାଯ୍ୟ ଦେବ ତାକୁ ଅନ୍ଧର ଲଉଡ଼ି ମଧ୍ୟ କୁହାଯାଇପାରିବ। କିମ୍ବା ଯାହାକୁ ଅଧିକ ଭଲ ପାଆନ୍ତି, ପ୍ରେମ କରନ୍ତି, ସେଇଭଳିଆକୁ ମଧ୍ୟ ଆମେ କ'ଣ କହୁଛୁ? ଅନ୍ଧର ଲଉଡ଼ି ବୋଲି କହୁଛୁ। ତାପରେ କ'ଣ ଦେଲେ? ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶରି ହେବ ମୋ ସୁଖ ସୀମା। ଆଉ କ'ଣ କହୁଛନ୍ତି?
ମୋ ଜୀବନ ଜୀବନ ତୁ ହିଁ ନୟନ ପ୍ରତିମା। ନୟନ କହିଲେ ଆଖି, ଏଠି ଗୋଟେ ୱାର୍ଡ଼ ଆସିଲା ନୟନ। ନୟନର ମାନେ ହେଲା କ'ଣ? ଆଖି। ପ୍ରତିମା, ପ୍ରତିମା କହିଲେ ଆମେ ଯେଉଁଟା ଫଟୋ କହୁଛୁ, ପ୍ରତିବିମ୍ବ ମାନେ ଫଟୋ କହିଲେ ବୁଝିପାରୁଛୁ ଗୋଟେ ଜିନିଷକୁ ଯଦି ଆମେ କ୍ୟାମେରା ଉଠେଇଦେବା ତାହେଲେ ଅବିକଳ ସେଇଭଳିଆ ହେଉଛି, ଠିକ୍। ସେଇ ଫଟୋର ଓଡ଼ିଆ ଶବ୍ଦଟା ହେଲା କ'ଣ? ପ୍ରତିମା। ତାହେଲେ ସେ କହୁଛନ୍ତି ମୋ ଜୀବନ ତୁହି ନୟନ ପ୍ରତିମା। ଆଖିରେ ସେ ତାଙ୍କ ଫଟୋ ଭଳିଆ ରହିଛନ୍ତି। ତୋତେ କି ପାଶରିବ ମୋ ସୁଖ ସୀମା କଳା ମାଣି କରେ। ସେ କହୁଛନ୍ତି ପାଶରିବା। ପାଶରିବା ଏକ ଗାଉଁଲି ଶବ୍ଦ। ପାଶରିବା ଅର୍ଥ ଭୁଲିଯିବା, ଭୁଲିବା ବା ଭୁଲିଯିବା। ତ ସେ କ'ଣ କହୁଛନ୍ତି ଯେ ଯେହେତୁ ତୋ ଜୀବନର ରତ୍ନର ହାରା, ମୋ ନୟନର ପ୍ରତିମା, ତୋତେ କ'ଣ ମୁଁ ସତରେ ଏତେ ଶୀଘ୍ର ଭୁଲିଯିବି? ମୋ ସୁଖ ସୀମା, ମୋ ସୁଖରେ ହେଉ କି ଦୁଃଖରେ ହେଉ ପ୍ରତ୍ୟେକ ସମୟରେ ମୁଁ ତୋତେ ମନେ ପକାଇବି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗରୁ, ଜନକ ଜନନୀ ସୁଖ କାହିଁ ପାଇ ହାରୁ। ତ ସିଏ ଆଉ କ'ଣ କହୁଛନ୍ତି, ଯେତେବେଳେ ସେ ଗୁହାଳରେ ଗାଈ ରଖିବା ପାଇଁ ଯାଆନ୍ତି ସେତେବେଳେ ସେ ଅନ୍ଧାରକୁ ଭୟ କରନ୍ତି। କିଏ? ଭଗବାନ ଶ୍ରୀକୃଷ୍ଣ କ'ଣ କରନ୍ତି? ଅନ୍ଧାରକୁ ଭୟ କରନ୍ତି। ଜନକ ଜନନୀ ସୁଖ କାହିଁ ପାଉ ସାରୁ। ଜନକ କହିଲେ ପିତା, ଜନନୀ କହିଲେ ମାତା। ତ ସେ କହୁଛନ୍ତି ପିତା ମାତାଙ୍କର ସୁଖକୁ କ'ଣ ପାଇଁ ତୁ ସାରୁଛୁ? ଦେଖ, ପିଲା ଯେତେବେଳେ ଭୟ କରନ୍ତି ବା ପିଲାର ଟିକେ ଅବସ୍ଥା ଯଦି କିଛି ହେଇଯାଏ ତାହେଲେ ପ୍ରତ୍ୟେକ ପିତାମାତା କିଛି ନା କିଛି ଚିନ୍ତିତ ହୋଇପଡ଼ନ୍ତି ଆଉ ତାଙ୍କର ସୁଖ ଜିନିଷଟା ମନରେ କିଛି ରୁହେ ନାହିଁ। ଟିକେ ନା ଟିକେ ସେମାନେ କ'ଣ କରିବେ? ଦୁଃଖିତ ହେଇଥାନ୍ତି। ତାପରେ ଦେଖିବା, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ। ବୃଦ୍ଧ କାଳେ ବା ବୁଢ଼ା ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ, ବୃଦ୍ଧ କାଳେ ହେଲା ବୁଢ଼ା ଅବସ୍ଥାରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ, ତୁ ମୋର ଏକଇ ନନ୍ଦନ। ନନ୍ଦନ କହିଲେ ପୁତ୍ର, ପୁଅ। ନନ୍ଦନ କହିଲେ ପୁଅ ହେଲା। ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାହେଲେ ତାଙ୍କର ସୁଖ ଦୁଃଖକୁ ଯିଏ ହରଣ କରିବ, ବିନାଶ କରିବା ମାନେ ନଷ୍ଟ କରିବା, ବିନାଶ କରିବା ମାନେ ନଷ୍ଟ କରିବା, ସିଏ ହେଉଛନ୍ତି ସେ ହରିଚନ୍ଦନ ବା ଭଗବାନ ଶ୍ରୀକୃଷ୍ଣ। ଗଟିକା ଅଧମା ସର ନ ଲୁଚେଇ ତୋତେ, ନାଚି ଲାଞ୍ଛ ମାଗୁଥାଉ ଲବଣୀ କେମନ୍ତେ। ଆଉ କ'ଣ କହୁଛନ୍ତି? ଆଚ୍ଛା, ଏଠି ଯେଉଁ ଅଛି ଗଟିକା, ଅଧମ, ସର, ଏଗୁଡ଼ା ହେଲା ଗୋଟେ ଗୋଟେ ଖାଦ୍ୟର ନାମ। ସେସବୁ ଜିନିଷକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ଲାଗୁନଥିଲା, ରୁଚୁ ନଥିଲା। ରୁଚିବାର ଅର୍ଥ କ'ଣ? ଯେଉଁଟା ଖାଇବାକୁ ଇଚ୍ଛା ହେବ ନାହିଁ। ତ ସେ ନ ରୁଚିବା ଖୁଆଇଛି, ସେଥିପାଇଁ ଇଚ୍ଛା ହେବନି। ରୁଚିବାର ଅର୍ଥ ତୁମକୁ ଖାଇବା ପାଇଁ ଇଚ୍ଛା ହେବ। କିନ୍ତୁ ତା ପ୍ରତିବଦଳରେ ସେ କ'ଣ କରୁଥିଲେ? ନାଚିକି କ'ଣ ମାଗୁଥିଲେ? କୌଣସି ଏକ କାର୍ଯ୍ୟ, ଯେମିତି ତୁମ ଘରୁ ଯଦି କେହି ପଠାଇବେ, ତୁ ଯାନାରେ ବାବୁ କି ଯାନାରେ ଝିଅ ଟିକେ ମାର୍କେଟକୁ ଯିବୁ, ବିସ୍କୁଟ୍ ଗୋଟେ ନେଇଆସିବୁ। ତ ତୁମେ କ'ଣ କୁହ? ମୋତେ ଯଦି 2 ଟଙ୍କା ଦେବ, 10 ଟଙ୍କା ଦେବ ଚକୋଲେଟ୍ ଖାଇବା ପାଇଁ, ତାହେଲେ ମୁଁ ଆଣିବା ପାଇଁ ଯିବି। ତା'ମାନେ ତୁମେ କ'ଣ ମାଗୁଛ? ଲାଞ୍ଚ ମାଗୁଛ। ସେଇଭଳିଆ ପ୍ରତ୍ୟେକ କାର୍ଯ୍ୟ କରିବା ଆଗରୁ ସେ କ'ଣ ମାଗୁଥିଲେ? ନିଜ ମାଆକୁ ଲବଣୀ ମାଗୁଥିଲେ, ଯେଉଁଟାକି କ୍ଷୀରରୁ ତିଆରି ହେଉଥିଲା ବା ଦୁଗ୍ଧରୁ ତିଆରି ହେଉଥିଲା। ତଳି ମୁଁ ଧରେଇ ଗଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପୋଷିବଇ ମୁହିଁ। ସେ କହୁଛନ୍ତି ତାଙ୍କ ମାଆ ଯେତେବେଳେ ତାଙ୍କୁ ତଳି ଧରୁଥିଲେ ବା ଉଠେଇକି କାଖ କରୁଥିଲେ, ସେ ସେଇ ସମୟରେ କ'ଣ ହେଉଥିଲେ? ନ ରହିକି ସେ ତଳକୁ ଖସି ଯାଉଥିଲେ। ଆଉ ତ ଦୁର୍ବଳ ଦେଖି କାହିଁ ପୋଷେଇବଇ ମୁହିଁ। ତ ଭଗବାନ ଶ୍ରୀକୃଷ୍ଣ ଟିକେ ସାନବେଳୁ ଦୁର୍ବଳ ଚେହେରାର ଥିଲେ। ତାଙ୍କ ଭାଇ ବଳରାମ ତାଙ୍କ ଶକ୍ତି ଅଧିକ ଥିଲା, ତାଙ୍କ ତୁଳନାରେ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀର ଟିକେ ଦୁର୍ବଳ ଦେଖାଯାଉଥିଲା। ଡାକିନି ଲଭାନ୍ତି ବୋଲି ଡରୁଥାଇ ମନେ, ବାର ବାରୁଥାଉ ଯିବା ପାଇଁ ବନେ। ଏଠି ଆଉ ଗୋଟେ କଥା କ'ଣ? ଡାକିନି, ଯାହାକୁ ଆମେ କ'ଣ କହୁଛୁ? ଡାହାଣୀ ହେଲା। କ'ଣ କୁହାଯାଉଛି? ସେଟାକୁ ଡାହାଣୀ ବୋଲି କୁହାଯାଉଛି। ତାହେଲେ ସେ କ'ଣ କହୁଛି? ଡାକେନି ଲୋଭାନ୍ତି ବୋଲି ଡରୁଥାଉ ମନେ। ତ ଡାହାଣୀ ଡରାନ୍ତି ବୋଲି ବା ଡାକନ୍ତି ବୋଲି ସେ ମନେ ମନେ
ଡରୁଥାନ୍ତି। ବାର ବାର ବାରୁଥାଇ ଯିବା ପାଇଁ ବନେ। ବାର ବାର ମାନେ ବାରମ୍ବାର ସେ ମନା କରୁଥିଲେ। ବାରୁଥାଇ ଏଠି ଯେଉଁ ୱାର୍ଡ଼ ଅଛି ବାରୁଥାଏ ବାରଣ କରିବା, ବାରଣ ବା ସେଟାକୁ ଆଉ କ'ଣ କୁହାଯିବ ମନା କରିବା ହେଲା। ବାର ଭାଇ ସେ କ'ଣ କରୁଥିଲେ ବାରଣ କରୁଥିଲେ ବା ମନା କରୁଥିଲେ ବନେ ବା ବଣକୁ ଯିବା ପାଇଁ। ନିଶାଚର ମାତିବାର ଶୁଭିଛି ଶ୍ରୁତିକି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ତ ସେ କହୁଛନ୍ତି ନିଶାଚର, ନିଶା କହିଲେ ରାତି, ରାତ୍ରି ଚର, ରାତିରେ କେଉଁମାନେ ବୁଲନ୍ତି ଭୂତ ପ୍ରେତ ଆଉ ଚୋର, ଏମାନେ ସବୁ ରାତିରେ ବୁଲନ୍ତି। ସେ କହୁଛି ନିଶାଚର ମାତିବାର ଶୁଭିଛି ଶ୍ରୁତିକି, ଶ୍ରୁତିକି ମାନେ କାନକୁ ବା ଶୁଣା ଯାଇଛି କ'ଣ ଯେ ଶୁଣେଇଛନ୍ତି ବା ଲୋକମାନେ କହୁଛନ୍ତି ଯେ ରାତିରେ ଭୂତ ପ୍ରେତ ଚୋର ଏମାନେ ସବୁ ବୁଲୁଛନ୍ତି। ତାହେଲେ କ'ଣ ହେଲା ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ଡାଙ୍କୁଣୀ, ଡାଙ୍କୁଣୀର ଅର୍ଥ ହେଲା ଡାହାଣୀ। ସେ କହୁଛନ୍ତି ନିଜକୁ ଯଶୋଦା, ଏଠି ଯଶୋଦା ମାତା ନିଜକୁ ଡାହାଣୀ ବୋଲି କହିଛନ୍ତି। ଯେ କହୁଛନ୍ତି ରାଗରେ ନିଜକୁ ହତୋତ୍ସାହିତ କରିକି କହୁଛନ୍ତି ମୁଁ ଡାହାଣୀ ତୋତେ କାହିଁକି ବଣକୁ ଛାଡ଼ିଥିଲି। ନିଜ ପୁଅକୁ କେବେ କ'ଣ ସେମିତି ଛାଡ଼େ। ତାହେଲେ ପୁଣି ସେ ଆହୁରି କ'ଣ ଚିନ୍ତା କରିଛନ୍ତି ଦେଖ ଏଠାରେ ଏଇ ଚିନ୍ତାରେ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ସେ କହୁଛନ୍ତି ଝାଳ ବହୁଥିବ ଅଙ୍ଗୁ ଲାଗି, ଖରାରେ ଝାଳ ବାହାରିବ ଯଦି ସେ ଘରୁ ଖରାରେ ଲାଗିଯିବ କ'ଣ ଝାଳ ବାହାରିବ ଅଙ୍ଗରୁ। ଝାଞ୍ଜି ଖରା, ଝାଞ୍ଜି ଖରା କଲେ ପ୍ରବଳ ଖରା ହେଉଥିବ ଯେତେବେଳେ ହେଲା। ଶ୍ରମ ପାଇ ତରୁ ତଳେ, ତରୁ କହିଲେ ଗଛପତ୍ର, ତରୁ କହିଲେ ଗଛପତ୍ର ତଳେ ବସିଥିବୁ ପରା। ତ ଦେଖ ଏବେ ଭଳିଆ ତ ଏସି ଫେସି ନଥିଲା, ସେଇ ସମୟରେ ଗଛର ଛାଇ ମଧୁର ଲାଗୁଥିଲା। ତ ସେ ଗଛ ତଳେ କଷ୍ଟ ଶ୍ରମ ପାଇ, ଶ୍ରମ କହିଲେ ଥକିବା, ଶ୍ରମ କହିଲେ ଥକିବା, ସେ ଥକି ଯାଇକି କେଉଁଠି ବସିଛନ୍ତି ହୁଏତ ସେ ଗଛ ତଳେ ବସିଥିବେ ବୋଲି କିଏ ଭାବୁଛନ୍ତି ଯଶୋଦା ମାତା ଭାବୁଛନ୍ତି। ନେଲୁ ନାହିଁ କାହିଁ ପାଇଁ ତ କୋଠାଉ ଛତା, ବନେ କଣ୍ଟା ଲାଗି ହଏ ମୃଦୁ ପାଦେ ଚିନ୍ତା। ତ ସେ ଆଉ ଏଇ କଥା ବି କହୁଛନ୍ତି ସେ ଯେତେବେଳେ ଗଲେ କୋଠାଉ, ସେତେବେଳେ ଚପଲ ନଥିଲା, କୋଠାଉ ହେଲା କାଠରେ ଯେଉଁଟା ତିଆରି ହେଉଥିଲା ପାଦରେ ପିନ୍ଧୁଥିଲେ କୋଠାଉ। ତ କୋଠାଉ ଛତା ତୁମେ କାହିଁକି ନେଲ ନାହିଁ ବୋଲି ମାତା ଯଶୋଦା ଭାବୁଛନ୍ତି ବା କହୁଛନ୍ତି ମନରେ ମନରେ କାହାକୁ, ଭଗବାନ ଶ୍ରୀକୃଷ୍ଣକୁ। ବନେ କଣ୍ଟା ଲାଗି ହଏ ମୃଦୁ ପାଦ ବଥା। ତ ଦେଖ ଜଙ୍ଗଲକୁ ଯିବ ବଣକୁ ଯିବ ସେଠି ତ କଣ୍ଟା ରହିବ। ତ ସେ କଣ୍ଟା ଯଦି ପାଦରେ ଫୁଟିଯାଏ ବା ଗଳିଯାଏ, ମୃଦୁ, ମୃଦୁ କହିଲେ କୋମଳ, ମୃଦୁ କହିଲେ କୋମଳ, କୋମଳ ପାଦରେ ସେ କ'ଣ ହେଇଯିବ ପଶିଯିବ। ତ ସେଇ କଥା ବି କିଏ ଚିନ୍ତା କରୁଛନ୍ତି, ମାତା ଯଶୋଦା ଚିନ୍ତା କରୁଛନ୍ତି। ତାହେଲେ ଏଠି କ'ଣ ଦେଲା, କାନ ଡେରି ଏକା ତ ବେଣୁ ଗୀତକୁ, ଆଜ୍ୟ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତ ସେ ଦେଖ ଅପେକ୍ଷା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସନ୍ତି ବେଣୁ, ବେଣୁ କହିଲେ ବଇଁଶୀ, ସେ ବଇଁଶୀ ବୁଝେଇ ବୁଝେଇ ଆସନ୍ତି ତ ସବୁଦିନ ଶୁଣାଯାଏ। ତ ସେ କହୁଛନ୍ତି ଆଜିକି ପାଇଁ ଶୁଣାଯାଉନି କାହିଁକି ଏତେ ଡେରି ହେଇଛି। ଦେଖିବା ଶବ୍ଦାର୍ଥ କ'ଣ କ'ଣ ଦିଆହେଇଛି। ଅନ୍ଧର ଲୋଡ଼ି, ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ, ବାଡ଼ିଟି ତା ପାଇଁ ସବୁଠୁ ବେଶୀ ପ୍ରିୟ, ବେଶୀ ପ୍ରয়োଜନ ହେଲା। ନିଶାଚର, ରାତ୍ରିଚର ବା ରାକ୍ଷସ। ଶ୍ରୁତି, କାନ ବା ଶୁଣିବା। ଆଚ୍ଛା, ଆଜିର ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଆଲୋଚନା କଲେ। ତ କାଲି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି ସେଠାରେ ଯେଉଁ ପ୍ରଶ୍ନ ଉତ୍ତର ଏଠି ସବୁ ଦିଆଯାଇଛି ଏସବୁ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ଏଠି କ'ଣ କ'ଣ ପ୍ରଶ୍ନ ଉତ୍ତର ସବୁ ଦିଆହେଇଛି ଆଉ ସରଳାର୍ଥ ତୁମେମାନେ କିପରି ଲେଖିପାରିବ ମୁଁ ତୁମକୁ ଆସନ୍ତାକାଲି ଭିଡ଼ିଓ ଅପଲୋଡ଼ କରିବି, ସେଠାରେ ଜଣାଇବି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।